ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। 15 ଏପ୍ରିଲରୁ ଆକ୍ଚୁଆଲି ଟ୍ରେନ୍ ଚାଲିବ, ଯେଉଁଟାକି ମିନିଷ୍ଟ୍ରି ଅଫ୍ ରେଲୱେ ଇନଫର୍ମେସନ୍ ଅଲରେଡ଼ି ଦେଇସାରିଛି। ଆମେ କହିପାରିବା 14 ରାତି ବା 15 ସକାଳ ପାଖରୁ ଆକ୍ଚୁଆଲି ଟ୍ରେନ୍ ଚାଲିବାର ବ୍ୟବସ୍ଥା ହୋଇଛି। ଚାଲିବା ଆକ୍ଚୁଆଲି ସମସ୍ତ ଯେତିକି ବି ଟ୍ରେନ୍ ପୂର୍ବରୁ ଚାଲୁଥିଲା ସମସ୍ତ ଟ୍ରେନ୍ ଚାଲିବ ନାହିଁ, କାରଣ ସାନିଟାଇଜେସନ୍ ପ୍ରୋସେସ୍ ଯେଉଁ ଆକ୍ଚୁଆଲି ଏବେ ଅନ୍ଗୋଇଙ୍ଗ୍ ଅଛି, କଣ୍ଟିନ୍ୟୁ ଅଛି, ସେଗୁଡ଼ା ସରିନି କାମ, ତ ସବୁ ଜିନିଷ ଚାଲିବ ନାହିଁ। ବାକି ଜିନିଷ ଟ୍ରେନ୍ରେ ଯିବା ସମୟରେ ବି ଆମେ କହିପାରିବା ସାମାଜିକ ଦୂରତା ହିଁ ବଜାଇ ରଖାହେବ। ସବୁଠୁ ବଡ଼ କଥା ହେଉଛି ଟ୍ରେନ୍କୁ ଯିବା ପୂର୍ବରୁ ଆପଣ ଯେମିତି ଫ୍ଲାଇଟ୍ରେ ଯାଆନ୍ତି 2 ଘଣ୍ଟା ପୂର୍ବରୁ କିମ୍ବା ଘଣ୍ଟେ ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼େ, ଏକ୍ଜାକ୍ଟଲି ସେଭଳିଆ ଟ୍ରେନ୍ରେ ଆପଣଙ୍କୁ ଯିବାକୁ ପଡ଼େ। ଏବେ 4 ଘଣ୍ଟା ପୂର୍ବରୁ ହିଁ ପହଞ୍ଚିବାକୁ ପଡ଼ିବ, କାରଣ ଆପଣଙ୍କର ଥର୍ମାଲ୍ ଟେମ୍ପରେଚର୍ ବଡ଼ିର ଟେଷ୍ଟ କରିବାକୁ ପଡ଼ିବ। ସେକେଣ୍ଡ କଥା ହେଲା, ଯାହାର ଆକ୍ଚୁଆଲି କନଫର୍ମେସନ୍ ଟିକେଟ୍ ଥିବ ସେଇମାନେ ହିଁ ଯାଇପାରିବେ, ୱେଟିଂ ଯିବାର ବିଲକୁଲ ବ୍ୟବସ୍ଥା ନାହିଁ। ସେକେଣ୍ଡ ଜିନିଷ, ରେଲୱେ ତରଫରୁ ଇଏ କନଫର୍ମ ହୋଇଛି, ଏସି ବଗି ଚାଲିବ ନାହିଁ, ସବୁଗୁଡ଼ା ବିନା ଏସି ଚାଲିବ, କାରଣ ଯେଉଁ କରୋନା ପାଇଁ ଏସିର ଆକ୍ଚୁଆଲି ଥଣ୍ଡାରେ ପ୍ରଭାବ ତାର ଅଧିକ ରହୁଛି, ସେଥିପାଇଁ ଏସି ବଗି ଚାଲିବ ନାହିଁ, ନନ୍ ଏସି ହିଁ ଚାଲିବ। ସେକେଣ୍ଡ କଥା ହେଲା କେଉଁ ରୁଟ୍ରୁ କ'ଣ ଚାଲିବ, କେତେଟା ଟ୍ରେନ୍, ସମସ୍ତ ତ ଚାଲିବ ନାହିଁ, ବଟ୍ କେତେଟା ସ୍ପେଶିଆଲ୍ ଟ୍ରେନ୍ ହିଁ ଚାଲିବ। ତ ସମସ୍ତ ଟ୍ରେନ୍ ଚାଲି ଏପର୍ଯ୍ୟନ୍ତ କନଫର୍ମେସନ୍ ଆସିନାହିଁ କେତେଟା କ'ଣ ଟ୍ରେନ୍ ଚାଲିବ। ସବୁଠୁ ବଡ଼ କଥା ହେଲା କେଉଁ ରୁଟ୍ରେ ଟ୍ରେନ୍ ଚାଲିବ, କେତେଟା ଟ୍ରେନ୍ ଚାଲିବ, ସେଇଟା ଅଲରେଡ଼ି ଅନ୍ଲାଇନ୍ରେ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ରେଲୱେ ସାଇଟ୍ରେ ଯାଇକି ଆପଣଙ୍କୁ ଦେଖିବାକୁ ପଡ଼ିବ କେଉଁ ଲାଇନ୍ରେ କେତେଟା ଟ୍ରେନ୍ ଅଛି, ଆପଣଙ୍କ ଯେଉଁମାନଙ୍କର ଯାହା ବି ଯେଉଁଠି ଘରକୁ ଆପଣ ଯିବା ପାଇଁ ଚାହୁଁଛନ୍ତି ସେଇ ଜିନିଷ ସେଇ ରୁଟ୍ରେ ଅଛି କି ନାହିଁ ଟ୍ରେନ୍ ଚେକ୍ କରିବାକୁ ପଡ଼ିବ। ଯଦି ସେଇ ଜିନିଷରେ ଆପଣ ଟିକେଟ୍ରେ କନଫର୍ମେସନ୍ ହେବ ତାହେଲେ ଆପଣ ଯାଇପାରିବ, ଅଦରୱାଇଜ୍ ୱେଟିଂରେ ଯିବାର ସିଷ୍ଟମ୍ ନାହିଁ, କାରଣ ବହୁତ କମ୍ ଲୋକଙ୍କୁ ହିଁ ବସିବାର ସୁଯୋଗ ମିଳିବ, କାରଣ ଗେଞ୍ଜାଗେଞ୍ଜି ଯେଉଁ ଆଗରୁ ହେଇକି ଯିବା ହୁଏ କିମ୍ବା ଯଦି ଟିକେଟ୍ ନ ମିଳିଲା ଆପଣ ୱେଟିଂ ଲିଷ୍ଟ କରି ଫାଇନ୍ ଦେଇ ଆପଣ ଯାଇପାରୁଥିଲେ ସେ ଜିନିଷ ବିଲକୁଲ ହିଁ ହେବ ନାହିଁ, କାହିଁକିନା ଯେତେଟା ଅଲରେଡ଼ି କନଫର୍ମେସନ୍ ହେବ ସେ ଅନୁସାରେ ଭେରିଫିକେସନ୍ ପ୍ରୋସେସ୍ ହୋଇସାରିଲା ପରେ ଆପଣ ଯାଇପାରିବେ। ସେକେଣ୍ଡ କଥା ହେଲା ଯିବା ପୂର୍ବରୁ ଆପଣଙ୍କର ହେଲ୍ଥ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ସରକାରଙ୍କୁ କିମ୍ବା ରେଲୱେ ଗଭର୍ଣ୍ଣମେଣ୍ଟକୁ, ତାପରେ ଯାଇକି ଆପଣଙ୍କୁ ଏଣ୍ଟ୍ରି ମାରିବାକୁ ପଡ଼ିବ ଟ୍ରେନ୍ ଭିତରେ। ଯଦି ଆପଣଙ୍କୁ ଜ୍ୱର, ଥଣ୍ଡା, କାଶ ଏସବୁ ଜିନିଷ ହୁଏ ତ ରେଲୱେ ତରଫରୁ ଇଏ ବ୍ୟବସ୍ଥା ହୋଇଛି, ଆପଣଙ୍କୁ ଯେଉଁ ବି ମଝି ରାସ୍ତା ହେଉ ଯେଉଁଠି ହେଉ ଆପଣ ସେଇଠୁ ଓହ୍ଲେଇକି ପଳେଇ ଯିବେ ଟ୍ରେନ୍, ଟ୍ରେନ୍ରେ ଯେଉଁ ଥିବେ ଆମର ଅଫିସର, ତ କାରଣ ଆପଣଙ୍କୁ ଷ୍ଟ୍ରିକ୍ଟଲି କୁହାହେବ ଯେକୌଣସି ମନେକର ରୋଗ ହୋଇଥିବ, ଜ୍ୱର, ଥଣ୍ଡା, କାଶ, ବିଲକୁଲ ହିଁ ଆପଣ ଯିବା ପାଇଁ ଆଲାଉ ହେବେ ନାହିଁ, ନିଶ୍ଚିତ ଭାବରେ ଆପଣ ସେ ଜିନିଷ ଘରେ ରହିବାକୁ ପଡ଼ିବ। ସେକେଣ୍ଡ କଥା, ସିନିୟର ସିଟିଜେନ୍କୁ ଏବେ ଫାର୍ଷ୍ଟ ଟାଇମ୍ ଆଲାଉ ହେଉନାହିଁ, ଯେଉଁଟାକି ସିନିୟର ସିଟିଜେନ୍ 60 ବର୍ଷ ଉପରକୁ ବୟସ୍କ ଲୋକମାନଙ୍କ ପାଇଁ, କାରଣ ସେମାନଙ୍କର କରୋନା ହେବାର ଚାନ୍ସେସ୍ ଅଧିକା ରହିଛି, ତ ସେମାନଙ୍କୁ ହିଁ ଆଲାଉ କରାହେବନି। ପ୍ଲସ୍ ଆପଣଙ୍କ ଟ୍ରେନ୍ ଯିବା ପୂର୍ବରୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ବାକି ଜିନିଷ ଅପଡେଟ୍ ବହୁତ ଜଲ୍ଦି ଆସିବ, ତ ଆଇ ଥିଙ୍କ୍ ଇଭିନିଂ ଆଉ କାଲି ସୁଦ୍ଧା ମୁଁ ଇନଫର୍ମ କରିବି କେଉଁ ଟ୍ରେନ୍, କେଉଁ ରୁଟ୍ରେ କେତେଟା ଟ୍ରେନ୍ ଚାଲିବ, ଟାଇମିଂ କ'ଣ ରହୁଛି। ତେଣୁ ଏ ଭିଡ଼ିଓକୁ ଏଇଠି ରଖିବି, ଯଦି ଚ୍ୟାନେଲ୍ ଠିକ୍ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।